ଗାଲରେ ବାଜିଲା ଚପଲ। ମହିଳାଙ୍କୁ ଅସମ୍ମାନ ମହଙ୍ଗା ପଡିଲା। ଇଭେଣ୍ଟ ସ୍ଥାନରୁ ଉଡିଉଡି ଆସିଲା ଚପଲ। ଅସମ୍ମାନର ଜବାବ ଦେଲେ ଲୋକେ। କନ୍ନଡ ଅଭିନେତା ଦର୍ଶନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ଦେଖିବା ପରେ ଅଭିନେତାଙ୍କ ଫ୍ୟାନମାନଙ୍କୁ ବଡ଼ ଝଟକା ଲାଗିଛି। ଏହି ଭିଡିଓ ଏକ ଇଭେଣ୍ଟର ଅଟେ ଯେଉଁଥିରେ କି ଦର୍ଶନଙ୍କୁ ଚପଲ ମାଡ଼ ହୋଇଛି। କର୍ଣ୍ଣାଟକ ହୋସପେଟରେ ଅଭିନେତା ଦର୍ଶନ ଆସିବାକୁ ଥିବା ନିଜ ଫିଲ୍ମ କ୍ରାନ୍ତିର ନୂଆ ଗୀତ ଲଞ୍ଚ ଅବସରରେ ପହଞ୍ଚିଥିଲେ। ଏହି ଇଭେଣ୍ଟରେ ଦର୍ଶନ ଜନତାଙ୍କ ସହ କଥା ହେବା ପାଇଁ ଷ୍ଟେଜ୍ ଉପରେ ଚଢ଼ିଥିଲେ। ଏହି ସମୟରେ କେହି ତାଙ୍କ ଉପରକୁ ଚପଲ ଭିଙ୍ଗିଥିଲେ, ଯାହା ତାଙ୍କ କାନ୍ଧରେ ବାଜିଥିଲା। ଏହି ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ଅଭିନେତା ମଧ୍ୟ ନିଜେ ଚକିତ ହୋଇଥିଲେ। ଅବଶ୍ୟ ପରେ ନିଜକୁ ସମ୍ଭାଳି ନେଇଥିଲେ। ତେବେ ଚପଲ ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି ହୋଇଛି। କୁହାଯାଉଛି ଦର୍ଶନଙ୍କ ବିରୋଧରେ ତାଙ୍କର ଏକ ବୟାନ ପରେ ଏହି ହିଂସା ଦେଖିବାକୁ ମିଳିଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ଏକ ବିବାଦୀୟ କଥା କହିଥିଲେ। ସେ ଭାଗ୍ୟଦେବୀଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ବିରୋଧ କରାଯାଇଛି। ଦର୍ଶନ କହିଥିଲେ ଯେ ଭାଗ୍ୟଦେବୀ ଆପଣଙ୍କ କବାଟ ବାଡ଼ାନ୍ତି ନାହିଁ, ଯଦି ବାଡ଼ାନ୍ତି ତେବେ ତାଙ୍କୁ ଧରି ନିଅନ୍ତୁ, ଘୋଷାଡ଼ିକି ବେଡ୍ରୁମ୍କୁ ନେଇଯାଆନ୍ତୁ ଏବଂ ତାଙ୍କର ସବୁ କପଡ଼ା ଓହ୍ଲେଇ ଦିଅନ୍ତୁ। ଯଦି ତୁମେ ତାଙ୍କୁ କପଡ଼ା ଦେବ ତେବେ ସେ ବାହାରକୁ ଚାଲିଯିବେ। କନ୍ନଡ ଅଭିନେତାଙ୍କ ଏହି କଥା ସୋସିଆଲ ମିଡିଆରେ ଲୋକଙ୍କୁ ଉସ୍କାଇଥିଲା। ତାଙ୍କର ଏହି ଭିଡିଓ ଭାଇରାଲ ହୋଇଥିଲା। ୟୁଜର୍ସଙ୍କ କହିବା ଅନୁଯାୟୀ ଦର୍ଶନଙ୍କ ଏହି କଥା ଅତ୍ୟନ୍ତ ନିନ୍ଦନୀୟ ଏବଂ ମହିଳାଙ୍କ ପ୍ରତି ତାଙ୍କର ଖରାପ ଚିନ୍ତାଧାରାକୁ ପ୍ରକାଶ କରୁଛି। ଆଉ କିଛି ୟୁଜର୍ସ କହିଥିଲେ ଯେ ଦର୍ଶନ ଦେବୀଙ୍କର ଅପମାନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।